ଆଜି ଅକ୍ଟୋବର 24 ବିଶ୍ୱ ପୋଲିଓ ଦିବସ। ପ୍ରତିବର୍ଷ ପୋଲିଓ ଭ୍ୟାକ୍ସିନ୍ ତିଆରି କରିଥିବା ଜନ୍ ସାଲ୍ଙ୍କ ଜନ୍ମଦିନ ଅବସରରେ ବିଶ୍ୱ ପୋଲିଓ ଦିବସ ପାଳନ କରାଯାଉଛି। ପୋଲିଓ ମୁକ୍ତ ପାଇଁ 1988ରେ ଗ୍ଲୋବାଲ୍ ପୋଲିଓ ଏରାଡିକ୍ସନ୍ ଇନିସିଏଟିଭ୍ ବା GPEI ଗଠନ କରାଯାଇଥିଲା। WHO ୟୁନିସେଫ୍ ଭଳି ବିଭିନ୍ନ ଦେଶର ସରକାର ସାମିଲ ହୋଇ ପୋଲିଓ ମୁକ୍ତ ବିଶ୍ୱ ଅଭିଯାନ ଆରମ୍ଭ କରିଥିଲେ। ଭାରତରେ ପୋଲିଓ ପ୍ରତିକାର ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବହୁ ପିଲାଙ୍କୁ ପୋଲିଓ ବୁନ୍ଦା ଓ ଟିକା ଦେବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତ ଏବେ ବର୍ତ୍ତମାନ ପୋଲିଓ ମୁକ୍ତ ରାଷ୍ଟ୍ର ଭାବେ ବିଶ୍ୱରେ ପରିଗଣିତ ହୋଇଛି।